ନମସ୍କାର, ଜୟ ଜଗନ୍ନାଥ। ଆମେ ଓଳିଆରି ମାଛ ଆଜି ଝାଲ କରିବା। ଚାଲ, ଆମେ କାଟି ଆଣିବା। କାଟି ଭଲ ଭାବରେ ତାକୁ ଧୋଇ ପରିଷ୍କାର କରି ଆଣିବା। ପରିଷ୍କାର କରିସାରିଲା ପରେ ତାକୁ ଲୁଣ ହଳଦୀ ଦେଇ ଆମେ ଗୋଳେଇ ଦେବା। ଗୋଳେଇ ଦେଲା, ଗୋଳେଇ ଲୁଣ ଦେବା, ଗୋଳେଇ ଦେବା। ଓଳିଆରି ମାଛଟା ଖାଇବାକୁ ବହୁତ ଭଲ ଲାଗେ। ୟାର ଟେଷ୍ଟ ଗୋଟେ ଅଲଗା ପ୍ରକାରର। ଚାଲ, ଆମେ ଲୁଣ ହଳଦୀ ଏବେ ଆମେ ଗୋଳେଇ ସାରିଲେ, ଭଲ ଭାବରେ ଗୋଳେଇ ସାରିକି କଢ଼ା ବସେଇଲେ। କଢ଼ାରେ ଟିକେ ଆମେ ତେଲ ଦେଇଦେଲେ। ତେଲଟା ଗରମ ହେଲା, ମାଛ ଛାଡ଼ିଲେ। ମାଛ ଗୁଡ଼ା ଗୋଟେ ଗୋଟେ କରିକି ଛାଡ଼ିଦେଲେ। ତାପରେ ଆମେ ଛାଡ଼ିଦେଲେ ଭାଜିବା ପାଇଁ। ଆକୁ ଆମେ ହାଲକା କରିକି ଭାଜିବା। ତାପରେ ଭାଜି ଗଲା ପରେ କାଢ଼ି ଆଣିଲେ। ଏମିତି କରି ସବୁ ଭାଜି ନେଲେ। ଭାଜି ନେଲା ପରେ ଧନିଆ ପତ୍ର ଦୁଇଟା ଆଣିବା। ମାଛରେ ପକେଇଲେ ତାର ଟିକେ ଟେଷ୍ଟ ଅଲଗା। ଧନିଆ ପତ୍ର ଆଣିଲେ। ତାପରେ ଆମେ ସେଇ ତେଲରେ ଆଉ ଟିକେ ତେଲ ଦେଇଦେଲେ। ତେଲ ଦେଲା ପରେ ପିଆଜ ଦେଲେ। ପିଆଜ ଟିକେ ଭାଜି ହେଇଗଲା ପରେ ଟିକେ ଟମାଟର ଦେଇଦେଲେ। ଟମାଟର ଟିକେ ଭାଜି ହେଇଗଲା ପରେ, ଭଲ ଭାବରେ ଟିକେ ନରମ ହେଇଗଲା ପରେ ସେଥିରେ ଦେଲେ ଆମେ ହଳଦୀ, ଲଙ୍କାଗୁଣ୍ଡ। ହଳଦୀ ଦେଲା ପରେ ଲଙ୍କାଗୁଣ୍ଡ ଦେଲେ। ଲଙ୍କାଗୁଣ୍ଡ, ଲୁଣ ଦେଲେ। ଲୁଣ ପରେ ତାକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିନେଲେ। କରିନେଲା ପରେ ଅଳ୍ପ ପାଣି ଦେଲେ। ପାଣିଟା ଟିକେ ଫୁଟ ଆସିଲା ପରେ ଆମେ ତାକୁ ମାଛ ଛାଡ଼ିଦେଲେ। ମାଛ ଛାଡ଼ି ଦେଇ ସାରିଲା ପରେ ଆମେ ସେଥିରେ ଆମେ ଭଲ ଭାବରେ ଫୁଟିଗଲା, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇ ଆମେ ଏବେ ଚାଲ ଗ୍ୟାସ୍ଟାକୁ ସିମ୍ କରିକି ଟିକେ ଢାଙ୍କି ଦେବା। ଢାଙ୍କି ଦେଲା ପରେ ମାଛ ହେଇଗଲା ଏବେ ରେଡ଼ି। ଆମେ କାବେ ଗୋଟେ ବାସନକୁ ଆମେ କାଢ଼ି ନେଲେ। ମାଛ ଝାଲ, ମାଛଲା ଝାଲ ଏବେ ଆମର ରେଡ଼ି। ଚାଲ ଖାଇବା। ଚାଲ, ଆମେ ଏବେ ଖାଇବା। ଆଉ ମାଛ ଝାଲଟି ବହୁତ ଟେଷ୍ଟ ହେଇଛି। ଏମିତି ଭାବରେ ରାନ୍ଧିକି ଦେଖ, ଖାଇକି ଟ୍ରାଏ କର, ବହୁତ ଭଲ।